श्रमिक भवन ठारे अंतर्जातीय हकर्स दिवस पालन मैट्रिक परीक्षा फल प्रकाश राउरकेला शहरर विभिन्न विद्यालय छात्र छात्री सफलता आरएससी रे स्वीकृति निर्वाचन तुरंत करने राउरकेला श्रमिक संघर दाबी राउरकेला शिल्प बणिक संघर 61तम वार्षिक साधारण अधिवेशन आयोजित राउरकेला हकर्स संघ पक्षर सेक्टर 16 श्रमिक भवन ठारे अंतर्जातीय हकर्स दिवस पालन हो संघर सभापति तथा विशिष्ट और वरिष्ठ श्रमिक नेता विष्णु महांती अध्यक्षतार आयोजित एक कार्यक्रम संघर कर्मकर्ता समेत राउरकेला सहरर विभिन्न वर्गर खबर विक्रेता माने जोगदेले मई 26 तारीख को समग्र विश्व में पालन कराए अंतर्जातीय हकर्स डे बा वितरक दिवस सूचना प्रसार एक गुरुत्वपूर्ण भूमिका ग्रहण करुवा वितरक मानू सम्मान देवा दिवस उद्देश्य खबर कागज बांटिबा बा बिक्री करिबा अन्य खाउटी द्रव्य बांटिबा बा बिक्री करिबा भली काम नुहे यह एक सम्मानजनक पेशा बोली दिवस आमको मने पकाई दिए विश्वर अनेक विशिष्ट व्यक्ति खबर कागज वितरक भावे काम करथिले सेमनक मध्यरे मार्क ट्वाइन को भली विश्वविदित लेखक थॉमस एडिसन को भली श्रेष्ठ वैज्ञानिक एपरिकि डिग्यूट एजेनहोर एवं हैरी ट्रुमैन भली अमेरिका राष्ट्रपति अछंती बोली श्री महांती सूचना देवा सह ए अवसर रे अन्य वक्ता और अतिथि माने कहिथिले ए अवसर रे संघ पक्षर अनेक वर्ष धरी खबर कागज बंटन कार्य रहिथिबा किछि वितरक मानंकु संबर्धित करा जायथिला ए कार्यक्रम रे हकर संघर विमान माइती राजकिशोर प्रधान समेत वरिष्ठ सांबादिक मनोरंजन दास वरिष्ठ खबर कागज विक्रेता शरत पंडा सुखेन्दु पात्र मिहिर पात्र समेत किशोर राउत मनोज पटनायक एवं विश्वजित घोष प्रमुख यह बैठक में उपस्थित थे आज आंतर्जातीय हकर दिवस परिप्रेक्षी में समस्त हकर भाई मान को शुभेच्छा जनाऊँ हकर्स भाई मान जो संगठन तैयारी करिवा परे आमे तांकु चेष्टा करछु किछि किछि सुविधा देवा पाई से माने आमे लड़ई करी किछि अनुदान पाई ये कोविड बेले से किछि अनुदान पाई तापर ताकु दिया हेतिला आइडेंटी कार्ड एवं जोटा ताकु सरकार पाखे आमे सरकार प्रतिश्रुति देइतिले जे ताकु घर जोगाई देबो ताकु पेंशन जोगाई देबो ताकु मेडिकल सुविधा जोगाई देबो से सब बाकी अच्छे आम आगामी दिन में से सुविधा गुड़ी देवाई संगठित करवा आम जो मालिक मैंने अच्छा खबर कागज पाखे आम दाबी रखीचु जो हकार भाई मानक कौन रोजगार ना 40% कमिशन ये कथा आम रखीचु आम 40% कमिशन किसी बेपारे पाचु और अनगा मान रखीचु जे समस्त को 40% कमिशन दि जाऊँ ता सहित जो सामाजिक सुरक्षा से सामाजिक सुरक्षा तो आगे आसवे करवाई आशा कर नमस्कार राउरकेला, क्या आप भी बाइक या स्कूटर लेने की सोच रहे हो वो भी सही प्राइस और ऑफर्स के साथ तो स्वागत है आपका गुरु गोविंद टीवीएस में। यहाँ के स्टाफ आपको 100% गाइडेंस देते हैं और परचेज से लेकर फाइनेंस की प्रोसेस में आपकी पूरी सहायता करते हैं। गुरु गोविंद टीवीएस आपको ऑफर करते हैं ह्यूज वराइटीज ऑफ टू व्हीलर जैसे टीवीएस रॉनिन 225, जुपिटर 125, जुपिटर 110, रेडियन बाइक, अपाची मॉडल एंड मैनी मोर। अगर बात करें आपके कंफर्ट और सर्विसिंग की तो यहाँ आपको 100% असिस्टेंस मिलती है। फिर सफर मीलों का हो या मंजिल का, गुरु गोविंद टीवीएस हमेशा आपके साथ खड़ी है। तो देरी किस बात की, अभी आइए राउरकेला के सबसे बड़े टीवीएस शोरूम में और ले जाइए अपने सफर का साथी। गुरु गोविंद टीवीएस, सिविल टाउनशिप नियर एसटीआई चौक ऑपोजिट ऑफ चूड़ा पानी टंकी। जय हिंद ज्वेलरी को आसंतु और पांतु लो मेकिंग चार्ज लाइफ टाइम सर्विस इजी ईएमआई फ्री ज्वेलरी इंश्योरेंस आउ लाइफ टाइम सर्विस सहित बीआईएस हॉलमार्क थिबा ज्वेलरी तबे आसंतु 72 वर्षर निर्भरजोग्य अनुष्ठान जय हिंद ज्वेलरी मेन रोड राउरकेला। चलित वर्ष मैट्रिक परीक्षार फल प्रकाश होइछि एथरे पूर्व वर्ष भली सेक्टर 6 स्थित सरस्वती शिशु विद्या मंदिरर छात्र छात्री माने सर्वाधिक सफलता हासिल करिछन्ति। ए विद्यालयर 7 जन छात्र छात्री सर्वाधिक A1 ग्रेड पाइछन्ति। यह सहित ए विद्यालयर समस्त 156 जन छात्र छात्री
उत्तीर्ण हो पुणि थे शत प्रतिशत सफलता पाई जगू विद्यालय सूची से स्थान पाई। ए विद्यालय चारिज छात्री सर्वाधिक मोट 552 नंबर लेखा पाई। एम रही हर्षिता पंडा, प्रगति मिश्र, निवेदिता नायक एवं शुभश्री दास। यहाँ सहित दुईज छात्री चर्चिता नायक और स्वाति सुमन राउत यथाक्रमे 549 और 540 नंबर रखी बेले स्वयं कुमार नंदी 549 नंबर रखी उत्तीर्ण होती। से भी ए विद्यालय अधीन परीक्षा दे जगदा सरस्वती विद्यामंदिर तीनज A1 ग्रेड पाई। से भाई सरकारी उच्च विद्यालय उदितनगर राउरकेलार समुदाय 212 जन परीक्षार्थी मध्य अर्चिता साहू 552 नंबर A1 ग्रेड 92% नंबर रखी विद्यालय प्रथम स्थान अधिकार कर। सहित स्वस्तिक बेहरा 517, लिप्सा बेहरा 488 और सुश्रीमा विश्वाल 480 A2 ग्रेड मार्क रखी यथाक्रमे द्वितीय, तृतीय एवं चतुर्थ स्थान रही। चलित बर्ष यह विद्यालय ग्रेड B1 रे 11 जन, ग्रेड B2 रे 26 जन, ग्रेड C रे 51 जन, ग्रेड D रे 67 जन एवं ग्रेड E रे 51 जन कृतकार्य होता बेले दुईज परीक्षार अकृतकार्य होती। राउरकेला सहर टाउन सरकारी उच्च विद्यालय परीक्षा दे 99 जन छात्र छात्री 97 जन उत्तीर्ण होती। से भाई सेक्टर 18 स्थित विवेकानंद सरकारी नोडाल उच्च विद्यालय परीक्षा दे 46 जन 44 जन उत्तीर्ण होती। B1 ग्रेड्रे जड़े और B2 ग्रेड्रे 2 जन उत्तीर्ण होती। अन्यपक्षे सेक्टर 17 स्थित मधुसूदन शिक्षा निवास समस्त छात्र छात्री उत्तीर्ण होता सूचना मिली। मो ना हर्षिता पंडा, 552 नंबर आसी 600 92% परिश्रम निश्चित थिला दिन राति 24 घंटा भितर निश्चित भाव में स्कूल जितकी दिन जाऊला ता छड़ा 8 घंटा पर्यंत निजको परिश्रम करिया को पड़ूला। सेल्फ स्टडीटा निहाती जरूरी, गुरुजी गुरुमा मैंने बहुत परिश्रम करते आमको पढ़ाऊ एक्स्ट्रा टाइम आम डाउट क्लीयर भी करूँ ता छड़ा आमको निजको सेल्फ स्टडी करा पड़ूला बहुत सारा सैंपल पेपर भी सल्व करा पड़ूला ता छड़ा भी बहुत जमती क्वेश्चन पड़ता सेमती क्वेश्चन देखिकी भल भी लगी कि आशा थी ताठू टे कम कमी जा मार्क 95% पर्यंत आशा थी किंतु एथर 92 मार्क आसी जहाँकि किसी खराब मार्क ना कि आउटे आसी खुशी होता था आज भी जहाँ भी आसी से आम गुरुजी गुरुमा माँ बापा समस्ते बहुत खुशी आम परिश्रम ही आज यो परीक्षार फलाफल मिली से परिश्रम फल मिली आज एति खाली कहे समस्ते निज स्वप्न को पाइबा परिश्रम करवा कथा फल किपर भी हो किंतु आज जमी आम परिश्रम कर मार्कटा आनीचु से केवल से मश्रम फल आम भी चेष्टा करूँ कि आशीर्वाद आश्रमपी आज आम एत बाट आगे पार्छ। ए वर्ष टी कम अच्छी कारण आर वर्ष सिलेबसटा अधा करा कारण SA1 SA2 दुई भाग गोटे बहर अधा सिलेबस कर एग्जाम देखूँ किंतु ए वर्ष आम पूरा एग्जाम देचु पूरा पूरा सिलेबसटा पढ़िके आम एथर एग्जाम देचु टिके प्रेशर थिला से कहीं आरंभ रु नहीं कि शेष पर्यंत पूरा बही को पढ़वार थिला जोटा कि निश्चित गोटे चैलेंज थिला किंतु ताकु भी पिला माने बहुत भलसे भलसे से माने फेस करछंती आर वर्ष जहाँ भी 80 मार्क एग्जाम होता कि एथर पाने रिटेन रे ही 100 मार्क एग्जाम देखते परीक्षापी आग वर्ष अपेक्षा टी कम समय थिला से भावुची जे एथरक पास हार टे कमी। चर्चिता नायक 91.5% आज्ञा आगे परिश्रम हो पार्था आसी A1 रे तो खुशी लगुच बाकी आई पार भल या तो प्लस टू करी दे देखी मुझे एग्रीकल्चर कि हर्टिकल्चर लाइन जावाक चाहे। मो ना प्रगति मिश्र, 92% 552 मार्क आश्रम अनुसार तो फल मिलनी आगे अधिक हाँ कथा कमे जाइए आशा थी 95% आसो कि 92 आसला से भी खुशी अच्छी कि अधिक आसले भल होता है गुरुजी गुरुमा भी बहुत परिश्रम करूँ आम निजे भी बहुत परिश्रम करूँ पिता माता भी पिता माता आशीर्वाद जो आज ये पहुँच पार्छ।
ନିବେଦିତା ନାୟକ। ଦିନକୁ 8-9 ଘଣ୍ଟା ତ ପଢ଼ାପଢ଼ି ହେଉଥିଲା, ପରୀକ୍ଷା ବେଳକୁ ଆହୁରି ସେଇଟା ବେଶୀ ହେଇଥିଲା। ଆସିଥିଲେ ବେଶୀ ଆସିବ ବୋଲି ଟିକେ କମିଗଲା, ମେ ବି ସିଲାବସ୍ ବେଶୀ ହେଇଗଲା ସେଥିପାଇଁ କୋଶ୍ଚିନ୍ ଟିକେ ସେମିତି ପଡ଼ିଥିଲା। ଟିଚିଙ୍ଗ ପାଇଁ ଦେଖିବା ପକେଇବି, ବାକି ଆଶା ଅଛି ଡକ୍ଟର ହେବା ପାଇଁ। ଆଶା ଥିଲା 95% ପାଖାପାଖି ପହଞ୍ଚିବ, ବାକି କମିଗଲା ଟିକେ। ଶୁଭଶ୍ରୀ ଦାସ, ମୁଁ 92% ଆଣିଛି, 552 ମାର୍କ ଅଛି। ହଁ, ଖୁସି ତ ଅଛି କିନ୍ତୁ ଆହୁରି ଅଧିକ ଆସିପାରିଥାନ୍ତା ଆଶା ଥିଲା। ପରିଶ୍ରମ ବି ମୁଁ ଦିନକୁ 10-12 ଘଣ୍ଟା କରୁଥିଲି 95-96 ପର୍ଯ୍ୟନ୍ତ ପହଞ୍ଚିବା ପାଇଁ, ଟିକିଏ କମିଯାଇଛି। ସେଥିରେ ମୋ ପରିଶ୍ରମ ସହିତ ମୋ ବାପା ମାଆଙ୍କର ବି ବହୁତ ପରିଶ୍ରମ ଥିଲା, ସେମାନେ ମୋ ପାଇଁ ମୋଠୁ ବି ଡବଲ୍ ପରିଶ୍ରମ କରନ୍ତି। ଆଜି ମାର୍କ ପାଇଁ ବହୁତ ଡାଉଟ୍ରେ ଥିଲା 90% ହେବ କି ନାହିଁ, କିନ୍ତୁ 92% ଆସିଲା ପରେ ବାପା ମାଆ ବହୁତ ଖୁସି ଅଛନ୍ତି, ମୋତେ ବି ବହୁତ ଖୁସି ଲାଗୁଛି। ଆଉ ଟିକିଏ ଅଧିକ ଆସିଥିଲେ ଆହୁରି ବହୁତ ଖୁସି ଲାଗିଥାନ୍ତା। ଲକ୍ଷ୍ୟ ଅଛି ଟିଚର୍ ହେବା ପାଇଁ, ସେଥିପାଇଁ ପରିଶ୍ରମ ବି କରିବେ ଆଗକୁ। ମୋ ନାଁ ସ୍ୱତସୁମନ ରାଉତ, ମୋର 90% ରହିଛି। ଏଥର ପରୀକ୍ଷାରେ ଆଶା ରଖୁଥିଲେ ଅଧିକ ଆସିବ ବୋଲି 93-94, କିନ୍ତୁ 90% ଆସିଛି। 90% ଆସିଛି। ଏଥର ପରୀକ୍ଷା ଜଲ୍ଦି ହୋଇଥିଲା ଏବଂ ଏତେ ସମୟ ନଥିବାରୁ ଟିକେ କମ୍ ମାର୍କ ଆସିଲା। ଆଗକୁ ଅଧିକା ରଖିବି ବୋଲି ଆଶା ରଖୁଛି। ମୋ ନାଁ ସୌମ୍ୟଜିତ ଗିରି, ମୋର 510 ମାର୍କ, 83.22% ମାର୍କ ଆସିଛି। କିନ୍ତୁ ଟିକେ ଖରାପ ହେଇଗଲା, ଏକ୍ଜାମ୍ରେ ଟିକେ ଖରାପ ହେଇଗଲା, କାହିଁକି ଯେ ମୁଁ ମାନେ ଏକ୍ଜାମ୍ଟି ଜଲ୍ଦି ହେଲା ସେଥିପାଇଁ ପଢ଼ିବା ପାଇଁ ଟାଇମ୍ ମିଳିଲାନି। ଏଥିରେ ଆମ ଗୁରୁମା ଗୁରୁଜୀଙ୍କ ବହୁତ ଅବଦାନ ଅଛି, ଆମ ପଛରେ ବହୁତ ସହଯୋଗ କରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ। ସାର୍, ମୁଁ ହେଉଛି ସୁରେନ୍ଦ୍ର କୁମାର ଶତପଥୀ, ପ୍ରଧାନାଚାର୍ଯ୍ୟ ସେକ୍ଟର 6 ରାଉରକେଲା। ମେଟ୍ରିକ ରେଜଲ୍ଟ ଡିକ୍ଲାର ହେଲା, A1ର 4000 ସମଥିଂ କେତେ ଆସିଛି ବୋଲି ଟୋଟାଲ ଓଡ଼ିଶାରେ ଜଣାପଡ଼ିଲା। କିନ୍ତୁ ଆମେ ଭାବିଥିଲୁ ନିଶ୍ଚିତ ଭାବରେ ଆମର 20 ଜଣ ଖଣ୍ଡେ ହେବେ ବୋଲି, କିନ୍ତୁ ରେଜଲ୍ଟ ଯେତେବେଳେ ଦେଖିଲୁ ମାତ୍ର 7 ଜଣ ହୋଇଛନ୍ତି, ଗଲାଥର 18 ଜଣ ଥିଲେ, ତେଣୁ ମନ ଦୁଃଖ ହେଲା। ମାର୍କ ମଧ୍ୟ ଯେତେ ଗତ ଥର ହାଇଷ୍ଟ ଯାଇଥିଲା 95% ଯାଇଥିଲା, କିନ୍ତୁ ଏଥର 96% ଯେତେ ଗଲାଥର, ଏ ବର୍ଷ ମଧ୍ୟ ଚିନ୍ତା କରୁଥିଲୁ 95+ରେ 3 ଜଣ ହେବେ, ଭଲ କରିଥିଲେ ପରୀକ୍ଷା, କିନ୍ତୁ ମାର୍କ ମାନେ କିଛି କମ୍ ଆସିଥିବା ସେମାନେ ନିଜେ କହୁଛନ୍ତି, ପିଲାମାନେ ରିଚେକ୍ କରିବେ ତାକୁ। ଯାହା ବି ହଉ, ରେଜଲ୍ଟ ଆସିଗଲା ଆଉ ପିଲାମାନେ ଖୁସି ଅଛନ୍ତି। ପିଲାମାନଙ୍କର ଚେଷ୍ଟା ଉପରେ ସବୁ ରହୁଛି, ଆଉ ପିଲାମାନେ ଚେଷ୍ଟା କରିଥିଲେ, ଆଉ ଗୁରୁଜୀ କୃପା ବି ବହୁତ ତାଙ୍କର ପ୍ରୟାସ ଲାଗି ରହିଥିଲା, ଆଉ ପରୀକ୍ଷା ଭଲ କରିଛନ୍ତି ବୋଲି କହୁଥିଲେ। ପରୀକ୍ଷା ହଲ୍ରେ ଆମେ କଥାବାର୍ତ୍ତା କରୁଥିଲୁ ବି, କିନ୍ତୁ କେଉଁ ବର୍ଷ କେଉଁ ପ୍ରକାରର ମାର୍କିଂ ହେଉଛି ଆଉ ସେଇ ହିସାବରେ ସେମାନେ ମାର୍କ ଆଣିପାରିନାହାନ୍ତି। ସେମିତି ଦେଖିବାକୁ ଗଲା ମାନେ ରାଉରକେଲା ହାର କିଛି ଖରାପ ନୁହେଁ, କାରଣ ଟୋଟାଲ ରାଉରକେଲା ଭିତରେ ମାତ୍ର 12 ଜଣ A1ରେ ଅଛନ୍ତି, ଆଉ ଆପଣଙ୍କ ସ୍କୁଲର ଟୋଟାଲ 7 ଜଣ ଅଛନ୍ତି, 8 ଜଣ ତ କ'ଣ କହିବେ ସେ ବିଷୟରେ କ'ଣ କହିବେ? ସବୁଥର ଆମ ସ୍କୁଲ ହିଁ ହାଏଷ୍ଟ 90% ଏବଭ୍ ରଖିଥାଏ, କିନ୍ତୁ ସେ ହାଏଷ୍ଟ ଡବଲ ଡିଜିଟ୍ ହେବ ନାହିଁ ଇଏ ତ ଆଶା କେବେ ନଥିଲା, କିନ୍ତୁ ସିଙ୍ଗଲ ଡିଜିଟ୍ ରହିଲା, 7 ଜଣ ହେଲେ, ଆଉ ମନ ଦୁଃଖ ଅଛି, କିନ୍ତୁ ଆସନ୍ତା ବର୍ଷ ନିଶ୍ଚିତ ଭାବରେ ଏହାକୁ ବହୁତ ଭଲ କରିବୁ ଏ ପ୍ରକାର ବିଶ୍ୱାସ ରଖୁଛୁ। ଏଥର ପରିଶ୍ରମ କେମିତି ଥିଲା, ଆସନ୍ତା ପରିଶ୍ରମ କେମିତି ରହିବ ବୋଲି ଏ ବର୍ଷ ପରିଶ୍ରମ ସବୁ ବର୍ଷ ଭଲ କରୁଛନ୍ତି ପିଲାମାନେ, ଯେଉଁମାନେ ଭଲ ଅଛନ୍ତି ତାଙ୍କର ଅଭିଭାବକଙ୍କ ସହିତ ସମ୍ପର୍କ ବି ହେଉଛି, ଆଉ ଅଭିଭାବକ ବହୁତ ଭଲ ପରିଶ୍ରମ କରୁଛନ୍ତି। ସେମିତି ଅନେକ ସମୟରେ ତାଙ୍କୁ ଓଭର ଫୋନ୍ରେ ବହୁତ ଗୁରୁଜୀ ଗୁରୁମା, ମୁଁ ମଧ୍ୟ ନିଜେ ରାତି 11:30-11:30 ଫୋନ୍ କରିକି ତାଙ୍କୁ ପଚାରୁଛି କ'ଣ କେମିତି ସୁବିଧା ଅସୁବିଧା ପାଠପଢ଼ା କେମିତି ହେଉଛି। ବାପା ମାଆ କହୁଛନ୍ତି ବହୁତ ପରିଶ୍ରମ କରୁଛନ୍ତି ଗୁରୁଜୀ, ନିଶ୍ଚିତ ଭାବରେ ଭଲ କରିବେ, ସବୁଥିରେ ଏ ପ୍ରକାର ହେଉଛି ଆଉ ଭଲ କରୁଛନ୍ତି, କିନ୍ତୁ ଏଥର ରେଜଲ୍ଟ ହିଁ ହେଲା ନାହିଁ ଭଲ। ଆସନ୍ତା ବର୍ଷ ଯାହା ବି ଅସୁବିଧା ଏ ବର୍ଷ ହେଇଛି, ଆମେ ଦେଖୁଛୁ ମାର୍କରେ କିଛି ପ୍ରୋବ୍ଲେମ୍ ଯେଉଁ ଯେଉଁ ସବଜେକ୍ଟରେ ହେଇଛି, ସେ ସବଜେକ୍ଟ ଉପରେ ଗୁରୁତ୍ୱ ଦେଇକି ନିଶ୍ଚିତ ଭଲ କରିବୁ,
ନିଶ୍ଚିତ ଭାବରେ ଆସନ୍ତା ବର୍ଷ ଭଲ ରେଜଲ୍ଟ ହେବ ଏ ବିଶ୍ୱାସ ରଖୁଛୁ। ବର୍ତ୍ତମାନ ପାସ୍ ପିଲାମାନଙ୍କୁ କ'ଣ ଆଶୀର୍ବାଦ କରିବେ ଏବଂ ଯେଉଁମାନେ ପରୀକ୍ଷା ଦେବେ ସେମାନଙ୍କୁ ଆପଣ କ'ଣ କହିବେ? ଯେଉଁମାନେ ପରୀକ୍ଷା ଦେଇକି ପାସ୍ ହୋଇଛନ୍ତି ସବୁ ତ ନିଶ୍ଚିତ ଭାବରେ 100% କରିଛନ୍ତି, ବିଦ୍ୟାଳୟର ଗୌରବକୁ ବଜାୟ ରଖିଛନ୍ତି ଆଉ ସେମାନେ ସମସ୍ତେ ବହୁତ ଭଲ କରିବେ। ଆଗାମୀ ଭାରତର ଭବିଷ୍ୟତ ନିର୍ମାଣରେ ପ୍ରଥମ ପାହାଚରେ ସେମାନେ ଅତିକ୍ରମ କଲେ, ନିଶ୍ଚିତ ଭଲ କରିବେ। ତାଙ୍କର ପାଠପଢ଼ାରେ କେତେ ଭଲ କରିବେ ସେ ଅଲଗା ବିଷୟ ଅଛି, କିନ୍ତୁ ଜଣେ ଭଲ ନାଗରିକ ହେବେ ଏ ପ୍ରକାର ବିଶ୍ୱାସ ରଖୁଛି। ଚଳିତ ବର୍ଷ ଯେଉଁମାନେ ପରୀକ୍ଷା ଆରମ୍ଭ ହେଇ ମାନେ ପରୀକ୍ଷା ଦେବାକୁ ଅଛନ୍ତି, ଦଶମ ଶ୍ରେଣୀ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଏ ପ୍ରକାର କଥାବାର୍ତ୍ତା କରିବୁ ଯେ ରେଜଲ୍ଟ ଆମର ନିଶ୍ଚିତ ଭାବରେ ଭଲ କରିବା ପାଇଁ ଆମେ ଚେଷ୍ଟା କରିବା ଦରକାର। ଆଉ ତାଙ୍କ ଭିତରୁ ଅତିକମ୍ରେ 20-25 ଜଣ ନିଶ୍ଚିତ ଭାବେ ଯେମିତି ହେବେ ତା ପାଇଁ ଆମେ ବର୍ତ୍ତମାନ ଠାରୁ ଚେଷ୍ଟା କରିବୁ। ଦୀପିକା ଇଶ୍ୱାସ ଶିକ୍ଷାତନ ସେକ୍ଟର 18 ଆଲୁକା 3, ଏଇଟା ସେଲ୍ CSR ଡିପାର୍ଟମେଣ୍ଟରେ ଚାଲିଛି। ଏବେ ଇଏରେ 2007 ସ୍କୁଲ ହୋଇଥିଲା, 2016 ଫାର୍ଷ୍ଟ ବେଚ୍ ମେଟ୍ରିକ୍ ପରୀକ୍ଷା ଦେଇଥିଲେ, ବର୍ତ୍ତମାନ 9th ବେଚ୍ ପିଲା ଏବଂ 2016-23 ପର୍ଯ୍ୟନ୍ତ ଆମର 100% ରେଜଲ୍ଟ ହୋଇଥିଲା। ବର୍ତ୍ତମାନ 2024 ମଧ୍ୟ 100% ରେଜଲ୍ଟ ହୋଇଛି। ଟୋଟାଲ୍ ପିଲା 39, ଗୋଟିଏ ପିଲା ଆବସେଣ୍ଟ ଥିଲା, ଏପିଓଡ଼ ଥିଲେ 38। ଇଏ 1 ଏଥର କେହି ପିଲା ପାସ୍ କରିନାହାନ୍ତି। ଇଏ 2 ଗ୍ରେଡ଼୍ରେ 2 ଜଣ, B1 4 ଜଣ, B2 9 ଜଣ ଏବଂ C ଗ୍ରେଡ଼୍ରେ 16 ଜଣ, D ଗ୍ରେଡ଼୍ରେ 6 ଜଣ, E ଗ୍ରେଡ଼୍ରେ ଜଣେ। 38 ପିଲା 38 ପାସ୍ କରିଛନ୍ତି, 100% ରେଜଲ୍ଟ ଟୋଟାଲ୍। ପରେ ପୁରୁଣା ଅନୁସାରେ ଫାଷ୍ଟ ଡିଭିଜନ 15, ସେକେଣ୍ଡ ଡିଭିଜନ 16 ଏବଂ ଥାର୍ଡ଼ ଡିଭିଜନ 7 ପିଲା ପାସ୍ କରିଛନ୍ତି ସାର୍। ଆସନ୍ତା ଦିନରେ କେତେ ପରିଶ୍ରମ ରହିବ ପିଲାଙ୍କ ହାର ଆହୁରି ବୃଦ୍ଧି କରିବା ପାଇଁ? ଆସନ୍ତା ପର୍ଯ୍ୟନ୍ତ 100% ଯେମିତି ଆମେ ପରିଶ୍ରମ କରୁଛନ୍ତି, ଏ ପିଲାଙ୍କୁ ନେଇକି ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ବସ୍ତି ଅଞ୍ଚଳର ପିଲା ଆମେ ବି ଏଠିକି ଆସୁଛନ୍ତି ପାଠ ପଢ଼ିବା ପାଇଁ, ସେମାନେ ରେଗୁଲାର ବି ନୁହେଁ, ପ୍ୟାରେଣ୍ଟମାନେ ବି ସେତେ ତାଙ୍କ ପାଠ ଶିକ୍ଷା ପ୍ରତି ଯତ୍ନଶୀଳ ବି ନୁହେଁ। ତା ଭିତରେ ବି ସେ ପ୍ରତିକୂଳ ବାତାବରଣ ଭିତରେ ବି ଆମେ ପିଲାମାନଙ୍କୁ ଘରୁ ଡାକି ଆଣି ପାଠ ପଢ଼ାଉଛୁ। ଆଉ ପଢ଼ିବା ଭିତରେ ଯାହା ଯେତିକି ସମ୍ଭବ, ଯଦି ରେଗୁଲାର ପିଲା ଆସୁଥାନ୍ତି ସବୁଦିନ ତାହେଲେ ଆମର ଆହୁରି ଭଲ ରେଜଲ୍ଟ ହୁଅନ୍ତା। ଗତ ବର୍ଷ A1 ଯେଉଁଠି ପିଲା ଯାଇଥିଲା, ଏ ବର୍ଷ ବି A1 ଗୋଟେ ପିଲା ଯିବାର ମାନେ ଆଶା ଥିଲା, କିନ୍ତୁ ଟିକେ ନମ୍ବର କମିଗଲା। ଯାହା ହଉ ଆମେ ଚେଷ୍ଟା କରୁଛୁ, ଆଉ ମୋର ରେଜଲ୍ଟ 100% ତ ହେଉଛି ଏବଂ ପ୍ରତିବର୍ଷ NRTS ଏବଂ ପଞ୍ଚମ ଶ୍ରେଣୀ ତୃତୀୟ ଶ୍ରେଣୀ ଏବଂ ପଞ୍ଚମ ଶ୍ରେଣୀର ପିଲା ପାଉଛନ୍ତି, ପଠାଣି ସାମନ୍ତ ବି ସ୍କଲାରସିପ୍ ପାଉଛନ୍ତି। ଏପର୍ଯ୍ୟନ୍ତ 2016 31 ଜଣ ପିଲା ସ୍କଲାରସିପ୍ ପାଇଛନ୍ତି ଏବଂ 9 ବର୍ଷର ରେଜଲ୍ଟରେ 100% ଏପର୍ଯ୍ୟନ୍ତ ରେଜଲ୍ଟ ହୋଇଛି ଆଉ। गजानन वैरायटी स्टोर, ए हाउस ऑफ रेडीमेड गारमेंट, टेक्सटाइल एंड साड़ीज, जेंट्स लेडीज व किड्स का फैमिली फैशन स्टोर। जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो। महिलाओं के लिए ब्राइडल साड़ी, लहंगा, सिल्क एंड फैंसी कॉटन संबलपुरी साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन। रेमोन, सियाराम, अरविंद जैसी प्रसिद्ध कंपनियों की सूटिंग शर्टिंग, केलर, लोमेन, इंटरग्रिटी, ड्यू, क्लासिक पोलो, जॉकी आदि कंपनियों के मेंस वेयर, लेडीज वियर, बॉयज, गर्ल्स एंड किड्स पार्टी वियर का सुपर कलेक्शन। याद रखे, हमारी कोई ब्रांच नहीं है, ओनली एंड ओनली गजानन वैरायटी स्टोर, पावर हाउस रोड, राउरकेला। मोबाइल नंबर। राउरकेला श्रमिक संघ एवं गांगपुर मजदूर मंच पक्षर मिलित भावे आयोजित एक सांबादिक सम्मेलन रे आरएसपी रे स्वीकृति निर्वाचन तुरंत करिबा पई दाबी करा जायछि। ए सांबादिक सम्मेलन रे राउरकेला श्रमिक संघर साधारण संपादक प्रशांत कुमार बेहरांक समेत गांगपुर मजदूर मंच साधारण संपादक गोपाल दास उपस्थित थिले।
ଶେଷ ଥର 2021 ନିର୍ବାଚନରେ ରାଉରକେଲା ଶ୍ରମିକ ସଂଘ ସ୍ୱୀକୃତି ନିର୍ବାଚନରେ ବିଜୟୀ ହୋଇ ଆର୍ଏସ୍ପି ଓ ଆର୍ଏସ୍ପି ଶ୍ରମିକ ସମାଜ ପାଇଁ କାର୍ଯ୍ୟ କରିଆସିଛି ବୋଲି ଏ ଅବସରରେ ସୂଚନା ଦିଆଯାଇଛି। ଏହି ସ୍ୱୀକୃତି ଅବଧି ଗତ 11 ମାର୍ଚ୍ଚ 2024 ଶେଷ ହୋଇଯିବା ପରେ ବ୍ୟବସ୍ଥା ମୁତାବକ କେନ୍ଦ୍ରୀୟ ଉପଶ୍ରମ ଆୟୁକ୍ତଙ୍କ ଦ୍ୱାରା ନିର୍ବାଚନ ପ୍ରକ୍ରିୟା ଆରମ୍ଭ ନିମନ୍ତେ ପ୍ରକ୍ରିୟା ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ବିଏମ୍ଏସ୍ର ନେତା ମିଥ୍ୟା ଏବଂ ଗୁଜବ ପ୍ରଚାର କରି ନିର୍ବାଚନ ପ୍ରକ୍ରିୟାକୁ ବିଳମ୍ବ କରିବା ସହିତ ଶ୍ରମିକ ସମାଜକୁ ବିଭ୍ରାନ୍ତ କରୁଛି ବୋଲି ଶ୍ରମିକ ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ବିଏମ୍ଏସ୍ ସହବନ୍ଧିତ ଆର୍ଆଇ କେକେଏସ୍ ୟୁନିୟନ୍ ମିଥ୍ୟା ଗୁଜବ ସହିତ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ତଥ୍ୟ ପ୍ରଦାନ କରି ଶ୍ରମିକ ସମାଜକୁ ବିଭ୍ରାନ୍ତ କରିବା ସହିତ ଶ୍ରମିକ ଏକତାକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ଆର୍ଏସ୍ଏସ୍ ପକ୍ଷରୁ ଅଭିଯୋଗ କରାଯାଇଛି। ଏହାକୁ ଆର୍ଏସ୍ଏସ୍ ଦୃଢ଼ ଭାବରେ ଖଣ୍ଡନ କରିବା ସହିତ ସ୍ୱୀକୃତି ନିର୍ବାଚନ ଠିକ୍ ସମୟରେ ହେବ ଏବଂ ଶ୍ରମିକମାନଙ୍କ ବାକି ରହିଥିବା ନ୍ୟାଯ୍ୟ ଦାବିଗୁଡ଼ିକ ପୂରଣ କରାଯିବ ବୋଲି ଆହ୍ୱାନ ଦିଆଯାଇଛି। ତେଣୁ ଯଥାଶୀଘ୍ର ଅର୍ଥାତ୍ ଜୁନ୍ 10 ତାରିଖ ବା ଜୁନ୍ ମାସ ମଧ୍ୟରେ ଏହି ନିର୍ବାଚନ କରାଯିବା ପାଇଁ ମିଳିତ ଶ୍ରମିକ ସଂଘ ପକ୍ଷରୁ ଦାବି କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ମିଳିତ ଶ୍ରମିକ ସଂଘର ଅକ୍ଷୟ ଦାସ, ରାମକୃଷ୍ଣ ପଣ୍ଡା, ଦିଲୀପ ମହାପାତ୍ର, ନିହାର ସାମଲ ଓ ନିହାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଶାନ୍ତ ବେହେରା, ସାଧାରଣ ସମ୍ପାଦକ ରାଉରକେଲା ଶ୍ରମିକ ସଂଘ, ଏବଂ ଆଜି ପ୍ରେସ୍ କନଫରେନ୍ସ କରିବାର ମୂଳ ଲକ୍ଷ୍ୟ ହେଉଛି ଆମେ ଚାହୁଁଛୁ ଜୁନ୍ ମାସ ଭିତରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ସ୍ୱୀକୃତି ପାଇଁ ନିର୍ବାଚନ କରାଯାଉ। ଏଠି ଗୋଟେ କଥା କହିକି ଆଉ ଗୋଟେ କାମ କରିବା ଏଇଟା ଆମ ୟୁନିଅନ୍ର ଲକ୍ଷ୍ୟ ନୁହେଁ କି ଉଦ୍ଦେଶ୍ୟ ନୁହେଁ। ଇଏ ଗଣତନ୍ତ୍ର ଅଧିକାର ଶ୍ରମିକ ସମାଜକୁ ରାଉରକେଲା ଶ୍ରମିକ ସଂଘ ଦେଇଥିଲା 1995 ମସିହାରେ, ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ନିର୍ବାଚନ ଚାଲି ଆସିଛି। ଯେଉଁ ୟୁନିଅନ୍ ଆଜି ହାଇକୋର୍ଟ ଯାଇଛି ବୋଲି କହୁଛି, ଗତ ଇଲେକ୍ସନ୍ ବେଳେ ରେକଗ୍ନେସନ୍ ସରିଲା ପରେ 1.5 ବର୍ଷ ଡେରି ହେବାର ତା'ର ଉତ୍ତର ସେ ଦେଇପାରିବେ? ସେ କ'ଣ ପାଇଁ ହାଇକୋର୍ଟ ଆମେ ଜିତିଲା ପରେ ବି ପୁଣି ଡେରି କଲେ, ପୁଣି କଣ୍ଟେମ୍ପ ଅଫ୍ କୋର୍ଟ ଗଲୁ ପୁଣି ତାକୁ ଡେରି କଲେ, 1.5 ବର୍ଷ ପରେ ଇଲେକ୍ସନ୍ କଲେ? ଆମେ ତ କହୁଛୁ ଆର ମାସ କର, ଆମେ ରେଡ଼ି ଅଛୁ। ହାଇକୋର୍ଟ ଯିବାର କାରଣ କ'ଣ? ତା'ର ଉଦ୍ଦେଶ୍ୟ ହେଉଛି ଇଲେକ୍ସନ୍କୁ ପୁଣି ଡିଲେ କରିବା। ତେଣୁ ଏଇଟା ସିଏ ଲୋକଙ୍କୁ ଗୋଟେ କଥା କହୁଛି କରୁଛି ଗୋଟେ, ଆମେ ୟାକୁ ବିଶ୍ୱାସ କରୁନୁ। ଆମର ଡିମାଣ୍ଡ ଜୁନ୍ ମାସ ଭିତରେ ନିର୍ବାଚନ କରାଯାଉ, ଯଦି ଡେରି ହେବ ସେଥିପାଇଁ ସିଏ ଦାୟୀ ରହିବ। ଏଇଟା ମିଛୁଆ ଜଣୁ, ଏଇଟା ହେଲା ମିଛୁଆ ଯନ୍ତ୍ର, ମୋବାଇଲ ହେଲା ମିଛୁଆ ଯନ୍ତ୍ର। ମୁଁ ମିଛ ଛାଡ଼ିବି ଲୋକଙ୍କୁ, ମାନେ ଭୁଆଁ ବୁଲେଇବି, ଭାଇ ଆମେ ତ ବୁଢ଼ା ହେଲୁଣି, ଏତେ ଫେସବୁକ୍ ଫେସବୁକ୍ ଶିଖିନୁ, ଏଥିରେ ପାରୁନୁ ଆମେ ତାଙ୍କୁ। ଆଉ ଆମେ ତ ସାମ୍ନାସାମ୍ନି ଲଢ଼ିବା ଲୋକ, ଫେସବୁକ୍ ଯଦି ସେତିକି ଜାଣିଥାନ୍ତୁ ତାଙ୍କୁ କେବେଠାରୁ ଖତମ କରିସାରୁନୁ। ମୋର ବିଶ୍ୱାସ ଅଛି ସତରେ ଆମେ ଯିବୁ, ମିଛ କଥା କହିବାର ନାହିଁ କି ଆମେ ଯେତିକ ଲୋକଙ୍କ ପାଇଁ କାମ କରୁଛୁ ଆମର ଆତ୍ମବିଶ୍ୱାସ ଅଛି। ଆର୍ଏସ୍ପି ୱାର୍କର୍ ହେଉଛନ୍ତି ଅଲ୍ ଆର୍ ଏଜୁକେଟେଡ଼, ତାଙ୍କୁ କେହି ଭକୁଆ ବନେଇ ପାରିବ ନାହିଁ। ଭକୁଆ ବନେଇଲେ ଥରେ ବନେଇବ, ଇଏ ବାବୁ ଦୁଇଥର ବନେଇ ଭକୁଆ ବନେଇଛି। ତେଣୁ ଜିନ୍ଦେକେ ଆଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ବିଏମ୍ଏସ୍ ଆସିବନି, ଏଇଟା ଲେଖିକି ରଖନ୍ତୁ। ରାଉରକେଲା ଶିଳ୍ପ ବଣିକ ସଂଘର 61ତମ ବାର୍ଷିକ ସାଧାରଣ ଅଧିବେଶନ ସଂଘ କାର୍ଯ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଛି। ଆସନ୍ତା ରବିବାର ସଂଘର କର୍ମକର୍ତ୍ତା ନିର୍ବାଚନ ହେବା ପୂର୍ବରୁ ପରମ୍ପରା ଓ ସଂଘର ସମ୍ବିଧାନ ମୁତାବକ ଏହି ଅଧିବେଶନ ଆୟୋଜିତ ହୋଇଥିଲା। ସଂଘର ଅଧ୍ୟକ୍ଷ ସୁନୀଲ କାଲଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ଅଧିବେଶନରେ ଉପାଧ୍ୟକ୍ଷ ଗୁରମିତ ସିଂ ଓ ନରେଶ ଆର୍ଯ୍ୟ, ସାଧାରଣ ସମ୍ପାଦକ ପ୍ରଭାତ ଟିବ୍ରିୱାଲ, ଅର୍ଥ ସଚିବ ସନ୍ତୋଷ ଅଗ୍ରୱାଲ, ପ୍ରଶାସନ ଓ ଲୋକସମ୍ପର୍କ ସଚିବ ଶୁଭମ କାପୁର ପ୍ରମୁଖ ଉପସ୍ଥିତ ଥିଲେ। ଅଧ୍ୟକ୍ଷ ଶ୍ରୀ କାଲ ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ ଅର୍ଥ ସଚିବ ସନ୍ତୋଷ ଅଗ୍ରୱାଲ ବାର୍ଷିକ ବିବରଣୀ ସହିତ 2023-24 ଆର୍ଥିକ ବର୍ଷର ଆୟ ଓ ବ୍ୟୟ ବିବରଣୀ ପ୍ରଦାନ କରିଥିଲେ। ଏଥିରେ ସଂଘର ପୂର୍ବତନ ଅଧ୍ୟକ୍ଷ ପ୍ରବୀଣ ଗର୍ଗ, ପିସି ନାୟକଙ୍କ ସମେତ ଏକାଧିକ ପୂର୍ବ ଅଧ୍ୟକ୍ଷ ଏବଂ କର୍ମକର୍ତ୍ତା ଉପସ୍ଥିତ ରହି ଉଦ୍ବୋଧନ ଦେଇଥିଲେ। ସଂଘର ପ୍ରାୟ 1140 ସଦସ୍ୟ ଜୁନ୍ 2 ତାରିଖରେ ଅଧ୍ୟକ୍ଷ ଅର୍ଥ ସଚିବ ସହିତ ବ୍ୟାଙ୍କିଂ ଓ ଟିକସ ବିଭାଗ ସଚିବ, ସିଭିକ୍ ଆମେନିଟିଜ୍ ସଚିବ ଏବଂ କାର୍ଯ୍ୟକାରିଣୀ ସଦସ୍ୟର 3ଟି ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଏହା ପୂର୍ବରୁ 2 ଉପାଧ୍ୟକ୍ଷ ପଦ, ସାଧାରଣ ସମ୍ପାଦକ ପଦ ଏବଂ ଅନ୍ୟାନ୍ୟ 14ଟି ବିଭାଗର ସଚିବ ପଦ ନିର୍ଦ୍ୱନ୍ଦ୍ୱରେ ନିଷ୍ପତ୍ତି ହୋଇସାରିଛି। ଏହି ନିର୍ବାଚନକୁ 11 ଜଣ ସଦସ୍ୟ ବିଶିଷ୍ଟ ନିର୍ବାଚନ ସମିତି ପରିଚାଳନା କରିବେ ବୋଲି ଏହା ଅବସରରେ ସୂଚନା ଦିଆଯାଇଛି।
ଏହି ସାଧାରଣ ଅଧିବେଶନରେ ସଂଘର ବର୍ତ୍ତମାନର କର୍ମକର୍ତ୍ତାମାନେ ସେମାନଙ୍କ ସମୟରେ ହୋଇଥିବା ବିଭିନ୍ନ କାର୍ଯ୍ୟକଳାପ ସମ୍ପର୍କରେ ସୂଚନା ଦେଇଥିଲେ। ଶେଷରେ ଉପାଧ୍ୟକ୍ଷ ଗୁରମିତ ସିଂ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।